ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି, ନିଶ୍ଚୟ ଜଣାଇବେ କମେଣ୍ଟରେ। ଏବେ ତ ଆମର ୱିଣ୍ଟର ସିଜନ୍ ପଳେଇ ଆସିଲାଣି। ଆମେ ନିହାତି ଘରେ ଗୋଟେ ଏମିତି ମଜେଦାର ରେସିପି ବନେଇବା, ଯେମିତି ଛୁଆ ଆଉ ବଡ଼ ବି ବହୁତ ଖୁସି ହେଇଯିବେ। ଚାଲନ୍ତୁ, ନୂଆ ରେସିପି ନାଁ ଆପଣଙ୍କୁ ଜଣାଇ ଦେଉଛି, ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମେ ନିହାତି ତିନିଟା ଚିଜ୍ ଦରକାର। ଗୋଟେ ହେଉଛି କ୍ୟାରଟ୍, ଗୋଟେ ହେଉଛି କ୍ୟାବେଜ୍, ଗୋଟେ ହେଉଛି ଆମର କ୍ୟାପ୍ସିକମ୍। ଓନିଅନ୍ ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଆମେ ତେଲ ନେଇଗଲେ। ଆମେ ଓନିଅନ୍ ଆପଣ ଖାଇବାକୁ ଯଦି ପ୍ରସ୍ତୁତ, ମାନେ ଆପଣ ଯଦି ଖାଆନ୍ତି ତାହେଲେ ପକାଇବେ, ନହେଲେ ନାହିଁ। ମୁଁ ଅଦା ରସୁଣ ପେଷ୍ଟ ଟିକେ ଗୋଟେ ଚାମଚ ନେଇଯାଇଛି। ଯେହେତୁ ରିଷିର ବହୁତ ପସନ୍ଦ, ମୁଁ ତାହା ଲାଗି ହିଁ କରୁଛି। ତ ଶୀଘ୍ର ଶୀଘ୍ର କରିଦେଇକି କେମିତି ଅଫିସ୍ ଯିବି, ସେଥିଲାଗି। ଦେଖନ୍ତୁ, ଆମେ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଟିକେ ମାନେ କାଟିଲେ ଭେଜିଟେବୁଲ୍ ଗୁଡ଼ାକ ଆଉ ଖାଇବାକୁ ଯେମିତି ଭଲ ଲାଗିବ, ଦେଖିବାକୁ ବି ସେମିତି ଭଲ ଲାଗିବ। ଦେଖନ୍ତୁ, ଆମେ ବେଶୀ ଆମ ଆକୁ ଭାଜିବାନି। ନର୍ମାଲ୍ 40 କି 50% ଆମର ଭେଜିଟେବୁଲ୍ ହେବା ଦରକାର। ସ୍ୱାଦ ଅନୁସାରେ ଲୁଣ ଆଉ ଆମର ହଳଦୀ ପାଉଡ଼ର। ଯେହେତୁ ରିଷି ଖାଇବ, ମୁଁ ଲାଲ ମିର୍ଚି ପାଉଡ଼ର ଜମା ଆଡ଼୍ ବି କରିବିନି, କାହିଁକିନା ସେ ଜଗି ହିଁ ବସିଛି ସେଥିଲାଗି। ଆପଣ କିନ୍ତୁ ଘରେ ନିଶ୍ଚିତ ପକାଇବେ। ଚାଲନ୍ତୁ, ଏମିତି ଦେଖନ୍ତୁ, 40% କି 50% ଆମେ ହେଲେ ପକାଇଦେବା। ଘରେ ଆପଣ ଯେକୌଣସି ନୁଡ଼ୁଲ୍ ୟୁଜ୍ କରିପାରିବେ। ମୋର କତିରେ ମ୍ୟାଗି ଥିଲା, ମୁଁ ମ୍ୟାଗି ତାକୁ ବଏଲ୍ କରିକି ପକାଇଲି। ତାପରେ ଆପଣ ପକାଇବେ, ସ୍ପ୍ରିଙ୍ଗ ରୋଲ୍ ପାଇଁ ବହୁତ ଚିଜ୍ଟା ଦରକାର ଆପଣଙ୍କର, ସୋୟା ସସ୍ ଆଉ ଭିନେଗାର, ଟମାଟୋ ସସ୍ ପକାଇ ପାରିବେ। ଆମେ ଏବେ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା। ଆମର ସ୍ପ୍ରିଙ୍ଗ ରୋଲ୍ ପାଇଁ ମୁଁ ସିଟ୍ ନେଇ ଆସିଥିଲି, ସେଇ ସିଟ୍ରେ ମୁଁ ପ୍ରସ୍ତୁତ କରୁଛି। ଆପଣ ଘରେ ବି ସିଟ୍ ବନେଇ ପାରିବେ। ଯଦି ଆପଣ ସ୍ପ୍ରିଙ୍ଗ ରୋଲ୍ ସିଟ୍ ଘରେ ବନାଉଛନ୍ତି, ସେଥିଲାଗି ଆପଣଙ୍କୁ ନୂଆ ତାୱା ହିଁ ଯଦି ଥିବ, ତାହେଲେ ସେ ବହୁତ ବଢ଼ିଆ ଉଠିବ। କୌଣସି ରିଲାଏନ୍ସ ଫ୍ରେଶ୍ ନହେଲେ ସ୍ମାର୍ଟ ବଜାରରେ ମିଳୁଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆପଣ ଘରେ ଛୋଟ ପିଲାଙ୍କ ପାଇଁ କେଉଁ କେଉଁ, ମାନେ କେଉଁ କେଉଁ ନୂଆ ରେସିପି ବନାଉଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମଇଦା ଗୋଟେ ଚାମଚ ନେଇ ମୁଁ ତାକୁ ଗୋଳେଇକି ତାର ଅଠା ପ୍ରସ୍ତୁତ କରୁଥିଲି। ଅଠା ନ ଲଗାଇଲେ ସେଇଟା ତା ଯେତେବେଳେ ଆପଣ ତେଲରେ ପକାଇବେ ସ୍ପ୍ରିଙ୍ଗ ରୋଲ୍ଟା, ସେଇଟା ଖୋଲିଯିବ ଖୋଲିଯିବ। ସେଥିଲାଗି ଆପଣ ଏ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ, ଯେମିତି ଆପଣଙ୍କର ସ୍ପ୍ରିଙ୍ଗ ରୋଲ୍ ଖୋଲିବନି। ଦୁଇଟା ଆପଣ ପ୍ରସ୍ତୁତ କରି ଦେଖାଉଛି, ଦେଖନ୍ତୁ। ମୁଁ ଏବେ ତେଲ ତାତିଗଲାଣି, ସ୍ପ୍ରିଙ୍ଗ ରୋଲ୍ ଆପଣଙ୍କୁ ଦୁଇଟା କରିକି ଦେଖାଉଛି। ଇଏ ବେଶୀ ସମୟ ଲାଗେନି, 5ରୁ 10 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଥରେ ତାକୁ ଏପଟ ସେପଟ କରି କରିଦେବା। ଦେଖନ୍ତୁ, ଆପଣଙ୍କର ବେଶୀ ବି ରେଡ଼୍ ହେଲେ ଭଲ ଲାଗିବନି। ଦେଖନ୍ତୁ, ଆମର 2 ମିନିଟ୍ରେ କେମିତି ହେଇଗଲା। ଆମେ ଏବେ ବାହାର କରିଦେବା। ଥରେ ନିଶ୍ଚିତ ଘରେ ବନେଇକି ଦେଖନ୍ତୁ, ଛୁଆଙ୍କୁ ଦିଅନ୍ତୁ, ବହୁତ ଖୁସି ହେବେ। Thank you, Jay Jagannath.